ନୀତିନ ଗଡକରୀ ଜଣେ ଦକ୍ଷ ମନ୍ତ୍ରୀ, କିନ୍ତୁ ମୋର ସନ୍ଦେହ ହେଉଛି ଯେ ବିଭାଗ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ବ୍ରିଫିଂ କରିନାହିଁ। ସେଣ୍ଟ୍ରାଲ ୱାଟର କମିଶନ ମଧ୍ୟ ତାଙ୍କୁ ବ୍ରିଫିଂ କରିନାହିଁ। ମହାନଦୀ ଏକକ ଟ୍ରିବ୍ୟୁନାଲ ମହାନଦୀ ପାଇଁ ହେଉ, ସେ ଅବଧରେ କୌଣସି ପ୍ରତିଶ୍ରୁତି ରଖିଲେ ନାହିଁ। ତୃତୀୟ ପ୍ରଶ୍ନ ହେଉଛି, ଆଗରୁ ସଚିବ ସ୍ତରୀୟ ଆଲୋଚନା, ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ବିଫଳ ହୋଇସାରିଛି। ଦୁଇଟା ଘଟଣା ଘଟିସାରିଛି। ତୃତୀୟ ଘଟଣା ହେଉଛି, କୁହାଯାଉଛି ଯେ ଓଡ଼ିଶା ପ୍ରତି ଅନ୍ୟାୟ କରାଯିବନି, ଓଡ଼ିଶା ନ୍ୟାୟ ପାଇବ। ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇସାରିଲେଣି ଆଜି ସୁଦ୍ଧା। ଓଡ଼ିଶା ଇଜ୍ ଅଲରେଡ଼ି ଆଫେକ୍ଟେଡ଼। ବର୍ତ୍ତମାନ ମହାନଦୀ ଭାଗଟା ସୂତା କ୍ଷୀରୁ